ଅଛି ତା ପାଖରେ ସ୍ତ୍ରୀ ନାହିଁ ନାଇଁ ସେ ଏକୁଟିଆଟା ପୁଣି ୟାର ବୟସରେ ବଡ ସେଟା ସାନ ହଁ ସେ ଛୋଟଟା ସେଇଟା ସୁବିଧା ହବ ହଁ ସେ ଭଲ ହଁ ଯିବି ଆଉ ରାମଚନ୍ଦ୍ର ଜାଣିଲେ ହଁ ହଁ କହିଲେ ଆରେ ଇଏ ତ ଯାହା ପାଖକୁ ପଠେଇଲେ ତା ପାଖକୁ ପଳେଇ ଯାଉଛି ତାହେଲେ କେତେ ପାଖରୁ ଆସିଥିବ ନା ଆଉ ହଁ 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 ନୂଆ କଣ ହଁ ନାଇଁ ତମେ ତ ତାର ତାଲିକା ରଖିଛ ଆଜ୍ଞା ଶୃପଣଖା ଗଲା ହଁ ହଁ ପହଞ୍ଚିଗଲା ଲକ୍ଷ୍ମଣଙ୍କ ପାଖରେ ପହଞ୍ଚିଲା ସେଇ କଥା ଲକ୍ଷ୍ମଣଙ୍କୁ କହିଲା ବାହା ହେବି ବାହା ହେବି ଲକ୍ଷ୍ମଣ କହିଲେ ତମେ ବାହା ହବ ଆରେ ତମକୁ ଦେଖିଲେ ତ ମୋ ଆଖିର ପଲକ ପଡୁନି ତମେ ତ କୋଉ ରଜା ଘରର ପିଲା ଭଳିଆ ଦେଖାଯାଉଛ ଆଉ ତମେ ଗୋଟେ ରଜା ପୁଅକୁ ବାହା ହଉନ କାହିଁକି ନା ତମେ ଆଉ କାହା ଘରର ପୁଅ ନା ମୁଁ ରଜା ଘରର ପୁଅ ଯେ ମୁଁ ଗୋଟେ ସେବକ ମାନେ ଚାକିରିଆଟେ ଚାକିରି କରିଛି ଚାକରଟା ମୁଁ ମାନେ ତ ଚାକର ତାହେଲେ ତମ ମାଲିକ କିଏ ନା ମୋ ମାଲିକର ଘର ନାହିଁ ଦୁଆର ନାହିଁ ପତ୍ର କୁଡିଆ ତା ସେବକର ପତ୍ର କୁଡିଆ ବି ନାହିଁ ସେଟା ବେରେଣ୍ଡା ନାହିଁ ବି ବସିବାକୁ ମାନେ ତମେ ଖରାରେ ବର୍ଷାରେ ସବୁବେଳେ ରହୁଛ ମୋ ମାଲିକର ଘର ନାହିଁ କି ଦୁଆର ନାହିଁ ତାର ଚାଳିଆ ନାହିଁ କି ଚାଉଳ ନାହିଁ ମୁଁ ପୁଣି ତାରି ସେବକ ମୋ ପାଇଁ ଖାଇବା କୋଉଠି ହବ ମୋ ମାଲିକ ତ ବେଳେ ଖାଇଲେ ବେଳେ ଉପାସ ଆରେ ମାଲିକ ଯାହାର ତାର ନାହିଁ ଘର ଦ୍ୱାର ନାହିଁ ଘର ଦ୍ୱାର ତାର ନାହିଁ ଘର ଦ୍ୱାର ମାଲିକ ଯିଏ ତାର ଘର ଦ୍ୱାର ନାହିଁ ଚାକର ପାଇବ ଗାଈ ଏହି ଗରମ ଫଳ ସେହି ଗରମ ଫଳ ଚାକର ମୋ ମାଲିକକୁ ଦେଖିବ ଯାଅ ମୋ ମାଲିକ କେମିତି କୁଡିଆରେ ଅଛି ମୁଁ ତାରି ପାଇଁ ଫଳ ସଂଗ୍ରହ କରୁଛି ପତ୍ର ଯୋଗାଡ଼ କରୁଛି ତା ସେବା କରୁଛି ମୋ ମାଲିକର ଅବସ୍ଥା କେମିତି ତୁ ଏ ସେବକଟାକୁ ବାହା ହେଲେ ଖାଇବାକୁ ପାଇବୁନୁ ମରିଯିବୁ ଆଉ କଣ କିଛି ଅସୁବିଧା ହବନି ତୋତେ ଏମିତିକା ରୂପ ଦେଇଛି ଈଶ୍ୱର ଗୋଟିଏ ସୁନ୍ଦରିଆ ବର ପାତ୍ରଟିଏ ଦେଖି ବାହା ହେଇଯା ଏତେ କଥା କହିବା ଦରକାର ନାହିଁ ତମର ଅସୁବିଧା ହବନି ଯୋଉ ଚାକିରି କରିଛ ସେ ଚାକିରି ଆଉ ରହିବନି କିଏ ତମେ ଜାଣିଛ କି ତ୍ରିଭୁବନରେ ମୋ ଭାଇ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନର ସମ୍ରାଟ ତାହେଲେ ତମ ଘର କୋଉ ପଟେ ହେ ଏଇ ଦକ୍ଷିଣ ପଟେ ଶୃପଣଖା କହିଲା ମୋ ଘର ଦକ୍ଷିଣ ପଟେ ଦକ୍ଷିଣ ପଟେ ତମେ ଡେରି କରୁନି ଆଉ ଆଉ ଚାକିରି ରହିବନି ତମର ଲକ୍ଷ୍ମଣ କହିଲେ ହଉ ଯଦି ବାହା ହବା ପାଇଁ ଆଇଛ ତାହେଲେ ଦେଖ ଆମେ ଜଙ୍ଗଲିଆ ଲୋକ ହେଲା ଗୋଟେ ଗୋଟେ ରାଜ୍ୟରେ ମାମୁ ଝିଅକୁ ବାହାନ୍ତି ଗୋଟେ ଗୋଟେ ଜାଗାରେ ପଛପଟୁ ପ୍ରେମ ଆରମ୍ଭ କରନ୍ତି ଗୋଟେ ଗୋଟେ ଜାଗାରେ ଜବରଦସ୍ତ ନାରୀକି ଅପହରଣ କରି ନେଇ ବିବାହ କରନ୍ତି ଗୋଟେ ଗୋଟେ ଜାଗାରେ ମଦ ମାଂସ ଦେଇକି ବନ୍ଧୁ ସହିତ ବନ୍ଧୁତା ସ୍ଥାପନ କରନ୍ତି अंडे अंडे रति भिन्न खंडे खंडे जो मेदिनी सरस्वती मुंडे मुंडे मनुष्य तेणु तमे जदि रावणर भौणी तम घर जो पटे सेपट को अनेइले मु विवाह व्रतर नियम पालन करी ठीक अछि अनेइले आ ये शृपणखा भाबिला इटा कर्नाटक देशर पुरुष जना पडुची जे आकर पछपटु प्रेम आरंभ अरे साडे शृपणखा दक्षिण पट को पटे केम जानि पन्ने हेला को पटे ए जोवाडु पवन